ଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ, କାରଣ ସବୁ ଶ୍ରେଣୀର ଲୋକଙ୍କୁ ଆଇନ ଶୃଙ୍ଖଳାଟା ଛୁଇଁଥାଏ। ତ ଭାରତବର୍ଷର ଆଇନ ଶୃଙ୍ଖଳା ସଜାଡ଼ିବାରେ ଏବଂ ପୋଲିସ ପ୍ରଶାସନକୁ ଏସବୁ କଥା କରିବାରେ ସାରା ଦେଶର ଏକ ସାମଗ୍ରିକ ଦାୟିତ୍ୱ ରହିଛି, ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ସବୁବେଳେ ପଦକ୍ଷେପ ରଖି ଆସିଛନ୍ତି। କେତେବେଳେ କେଉଁ କେଉଁ ଘଟଣା ବେଳେବେଳେ ଘଟିଯାଉଛି, ସେ ଘଟଣା ଘଟିବା ସହିତ ତ୍ୱରିତ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଅନୁରୂପ ଭାବରେ ଯାହା ଯେତେବେଳେ ଯେଉଁ ସମୟରେ ଯେଉଁ ଘଟଣା ଘଟିଛି, ତାକୁ ରାଜ୍ୟ ସରକାର ସେଥିରେ କାର୍ଯ୍ୟାନୁଷ୍ଠାନ ଦିଗରେ ଏବଂ ତଦନ୍ତ ଦିଗରେ କୌଣସିଥିରେ ଏପର୍ଯ୍ୟନ୍ତ ଅବହେଳା କରିନାହାନ୍ତି ବୋଲି ମୋର ଯାହା ମତ, କିନ୍ତୁ ଏ ଦିଗରେ ରାଜ୍ୟ ସରକାର ସତର୍କ ଅଛନ୍ତି। ଭବିଷ୍ୟତରେ ଏହା କିଭଳି ଭାବରେ ପ୍ରତିହତ କରାଯାଇପାରେ, ଏହାର ସୀମା ସରହଦକୁ କମେଇ ଦିଆଯାଇପାରେ, ସେଥିରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ ଏଣ୍ଡଲେସ୍ କ୍ୟାରିୟର ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର TSG ଗୁରୁକୁଲ ଫୋନ୍ 9438782020।